चलो टिके बिलो आडे देखि आसबा हो चलो चलो जीवो चलो जीवो चलो चलो ତୁମର ଗଛ ଗୁଡା ତ ବହୁତ ହୃଷ୍ଟପୃଷ୍ଟ ଦେଖାଯାଉଛି କଣ ଅଧିକା ସାର ଦେଲ ନା କଣ ଗଛରେ ନା ରେ ମୁଁ ଅଧିକ କିଛି ସାର ଦେଉନି ପରିପୃଷ୍ଟ ଖତ ଦେଉଛି ଅଧିକ ଏ ଭାଇ ପରିପୃଷ୍ଟ ଖତ ହେଟା କଣ ଖତ ହେଟା ଆମ ମାଟିରେ ବହୁତ କମ୍ ପରିମାଣ ଫସ୍ଫରସ୍ ଥାଏ ଆମେ ଯେତିକି ପ୍ରୟୋଗ କରିଥାଉ ତାଠାରୁ ଗଛ ଅଧିକ ଗ୍ରହଣ କରିଥାଏ ହଁ ଆମେ ଯେଉଁ ଖତ ତିଆରି କରିଥାଉ ତାହା ବହୁତ କମ୍ ପରିମାଣ ଫସ୍ଫରସ୍ ଥାଏ ଆଉ ଯେଉଁ ଆମେ ଯଦି ସେଇ ଖତରେ ଆମେ ଆଉ ଫସ୍ଫରସ୍ ପ୍ରୟୋଗ କଲେ ତାର ମାନ ଅଧିକ ବୃଦ୍ଧି ହୋଇଥାଏ ଆପଣମାନଙ୍କ ପାଇଁ ପ୍ରଶ୍ନ ପରିପୃଷ୍ଟ ଖତ କାହାକୁ କୁହାଯାଏ ଉତ୍ତର ଆମ ମାଟିରେ ସାଧାରଣତଃ ଫସ୍ଫରସର ଅଭାବ ରହିଥାଏ ଆମେ ଯେତିକି ଫସ୍ଫରସ ପ୍ରୟୋଗ କରୁ ଗଛ ମାଟିରୁ ତାଠାରୁ ଅଧିକ ଗ୍ରହଣ କରେ ଆମେ ଉତ୍ପାଦନ କରୁଥିବା ଖତରେ ଫସ୍ଫରସର ପରିମାଣ କମ୍ ଥାଏ ସେଥିପାଇଁ ଖତରେ ଫସ୍ଫରସ ପ୍ରୟୋଗ କଲେ ଖତର ମାନ ବୃଦ୍ଧି ହୋଇଥାଏ ଏହାକୁ ପରିପୃଷ୍ଟ ଖତ କୁହାଯାଏ ଗୋପି ଭାଇ ଏ ପରିପୃଷ୍ଟ ଖତଟା କେମିତି ତିଆରି ହୋଇଛି ଆମକୁ ଟିକେ ବୁଝାଇଦେବେ କି ଆମେ ଏଥିପାଇଁ କ'ଣ କରିବା ନା 6 ଇଞ୍ଚର ମୋଟେଇ ଏବଂ 3 ମିଟର ଲମ୍ବା ଆଉ 3 ମିଟର ଚଉଡ଼ା ରଳା ସେଇ ବାଉଁଶରେ ନହେଲେ କାଠରେ ଆମେ ତିଆରି କରିବା ଏହାପରେ 8 ରୁ 16 ଇଞ୍ଚ ବହଳରେ ନଡ଼ା ବିଛେଇ ଦେବା ତାପରେ ଗୋବର ଏବଂ ରକ୍ ଫସ୍ଫେଟ୍ ମଣ୍ଡ କରି ତା ଉପରେ ଛିଞ୍ଚନ କରିବା ପୁଣି ତାପରେ ନଡ଼ା ବା ଶୁଖିଲା ପତ୍ର ଆଉ ଗୋଟେ ସ୍ତର କରି ସେ ଗୋବର ଏବଂ ରକ୍ ଫସ୍ଫେଟ୍ ମଣ୍ଡ କରି ଛିଞ୍ଚନ କରିବା ପାଖାପାଖି 4 ଫୁଟ ପର୍ଯ୍ୟନ୍ତ ସେହିପରି ଆମେ କରି ଚାଲିବା ହଁ 1/3 ଦବିଲା ପରେ 60 ରୁ 70 ଭାଗ ମାନେ ଯୋଡ଼ି ଅଂଶ ରହିବା ପାଇଁ ଆମେ ପାଣି ଛିଞ୍ଚନ କରିବା ଏହାପରେ ମାଟି ବା ପଲିଥିନରେ ତାକୁ ଘୋଡ଼େଇକି ରଖିବା ତାପରେ ଆମେ 30 ରୁ 45 ଦିନ ମଧ୍ୟରେ 2 ଥର ଆମେ ଉଲ୍ଟା ପାଲ୍ଟା କରିବା ତାହାପରେ ଆମେ 60 ରୁ 70 ଭାଗ ଯୋଡ଼ି ଅଂଶ ରହିବା ପାଇଁ ଆମେ ପାଣି ମଝିରେ ମଝିରେ ଛିଞ୍ଚନ କରିବା 90 ରୁ 100 ଦିନ ମଧ୍ୟରେ ପରିପୃଷ୍ଟ ଖତ ବ୍ୟବହାର ପାଇଁ ଉପଯୋଗୀ ହୋଇଯିବ ଏହା ଛଡ଼ା କ'ଣ ଅନ୍ୟ ପ୍ରଣାଳୀ ଅଛି କି ଭାଇ ହଁ ଆଉ ଗୋଟେ ଅଛି ସେଇଟା ହେଉଛି ପିଟ୍ ପ୍ରଣାଳୀ ହଁ ଭାଇ ଏଇ ପିଟ୍ ପ୍ରଣାଳୀଟା କେମିତି ହୁଏ କି ହଁ ଆମ ଏଇ ପିଟ୍ ପ୍ରଣାଳୀ କରିବାକୁ ହେଲେ 1 ଫୁଟ ଲମ୍ବା 5 ଫୁଟ ଚଉଡ଼ା ଓ ଆଉ 3 ଫୁଟ ଗଭୀରର ପିଟ୍ କରିବାକୁ ପଡ଼ିବ ବାକି ସବୁ ପୂର୍ବ ପ୍ରଣାଳୀ ସହିତ ସମାନ ଏହି ପରିପୃଷ୍ଟ ଖତ ବ୍ୟବହାର କଲେ କେତେ କ'ଣ ଲାଭ ମିଳିବ ଏଇ ପରିପୃଷ୍ଟ ଖତରେ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ସାଧାରଣ ଖତ ଠାରୁ ଆମର 2 ରୁ 4 ଗୁଣ ଅଧିକ ଥାଏ ହଁ ରାସାୟନିକ ସାର ଯେତିକି ଦେବା କଥା ତାଠାରୁ ଆମେ 4 ଭାଗରୁ ଭାଗେ କମେଇ ଦେଲେ ଏହି ପରିପୃଷ୍ଟକ ଖତ ପକେଇଲେ ଉତ୍ପାଦନ ବଢ଼ିଆ ହୋଇଥାଏ ଆପଣମାନଙ୍କ ପାଇଁ ପ୍ରଶ୍ନ ପରିପୃଷ୍ଟ ଖତ ବ୍ୟବହାର କଲେ କେତେ କ'ଣ ଲାଭ ମିଳିବ ଉତ୍ତର ପରିପୃଷ୍ଟ ଖତରେ ନାଇଟ୍ରୋଜେନ୍ ଓ ଫସ୍ଫରସର ପରିମାଣ ସାଧାରଣ ଖତଠାରୁ 2 ରୁ 4 ଗୁଣା ଅଧିକ ଥାଏ ରାସାୟନିକ ସାର 4 ଭାଗରୁ ଭାଗେ କମେଇ ଦେଇ ଏହି ଖତ ଦେଲେ ଫସଲର ଉତ୍ପାଦନ ବୃଦ୍ଧି ଘଟିଥାଏ ଯଦି ଆମର ଆମ ମାଟିର ଯଦି ଯବକ୍ଷାର ଯଦି ଅଭାବ ହେଲା ତାହେଲେ ଆମକୁ ୟୁରିଆ ଦ୍ୱାରା ପରିପୃଷ୍ଟକ ଖତ ତିଆରିବାକୁ ପଡ଼ିବ ଆମର 2 ରୁ 2.5 ଗୁଣ ଆମର ୟୁରିଆ ଜମିରେ ପକେଇବାକୁ କମ୍ ପଡ଼ିଥାଏ ଭାଇ ଏଇ ପରିପୃଷ୍ଟ ଖତ ବ୍ୟବହାର କଲେ କେତେ ପଇସା ବଞ୍ଚିବ ହଁ 1 କେଜି ଆମ ଫସ୍ଫରସ୍ ସାର ପାଇଁ 1 କେଜି ଫସ୍ଫରସ୍ ସାର ଦ୍ୱାରା ଆମ ପରିପୃଷ୍ଟ ଖତ କଲେ ଆମ 9 ଟଙ୍କା ଦେବାକୁ ପଡ଼ିବ ଆଉ ଆମେ ଯଦି ଆମେ ରାସାୟନିକ ସାର କରିବା ତାହେଲେ ଆମକୁ 50 ଟଙ୍କା ଦେବାକୁ ପଡ଼ିବ ହଁ ଭାଇ ଆମକୁ 1 ଏକର ପିଛା 1000 ଟଙ୍କା ବଞ୍ଚିବ ଭାଇ ତୁମେ ତ ବଢ଼ିଆ ବଢ଼ିଆ କଥା କହିଲ ଆଉ କ'ଣ ଅନ୍ୟ ଉପାୟ ଅଛି କି ଖତ ତିଆରି କରିବା ପାଇଁ ହଁ ଯେମିତି ନାଡ଼େପ କୁଣ୍ଡରେ ଖତ ପ୍ରସ୍ତୁତି କରିବା ଆଚ୍ଛା ଭାଇ ନାଡ଼େପ କୁଣ୍ଡରେ କେମିତି ଖତ ପ୍ରସ୍ତୁତି ହେବ ଟିକେ କୁହ ନାଡ଼େପ କୁଣ୍ଡର ଆକାର ସାଧାରଣତଃ 10 ଫୁଟ ଲମ୍ବା 6 ଫୁଟ ଓସାର ଏବଂ 3 ଫୁଟ ଉଚ୍ଚା କରାଯାଇଥାଏ ଏହି କୁଣ୍ଡକୁ ତିଆରି କଲାବେଳେ
ଇଟା ଗୁଡ଼ିକ ଯୋଡ଼ିବା ବେଳେ ପ୍ରତି ତିନି ସ୍ତରରେ ଫାଙ୍କା ରଖିବା। ଏହି ଆକାର କୁଣ୍ଡରୁ ଏକ ଏକର ଜମି ପାଇଁ ପ୍ରାୟ 1400 ଗଡ଼ ଖତ ଉପଲବ୍ଧ ହୋଇପାରିଥାଏ। ନାଡ଼େପ୍ କୁଣ୍ଡ ପ୍ରସ୍ତୁତ କଲାବେଳେ କେତେ ସ୍ତରରେ ଫାଙ୍କା ରହିବା ଦରକାର? ଉତ୍ତର, ପ୍ରତି ତିନି ସ୍ତରରେ ଫାଙ୍କା ରହିବା ଦରକାର। ଆମକୁ ଟିକେ ବୁଝେଇକି କହିଲ। ହଁ, ନାଡ଼େପ୍ କୁଣ୍ଡରେ ଖତ ପ୍ରସ୍ତୁତ କରିବାକୁ ହେଲେ ଆମକୁ ସେଇ ପ୍ରଥମେ ଆମେ କ'ଣ କରିବା ନା, ସେଇ ଅଳିଆ ଆବର୍ଜନା ପ୍ରଥମେ ଦେବା, ତା ଉପରେ ଆମେ ଗୋବର ଦେବା, ତା ଉପର ସ୍ତରରେ କ'ଣ ମାଟିକୁ ଢାଙ୍କି ଦେବା। ସେହିପରି ଆମେ ଆଉ ଉପର ସ୍ତରରେ କ'ଣ କରିବା, ଅଳିଆ ଆବର୍ଜନା ଦେବା, ତା ଉପରେ ଆମେ ଗୋବର ଦେବା, ଉପର ସ୍ତରରେ ମାଟି ଢାଙ୍କି ଦେବା। ସେପରି ଆମେ ତିନି ସ୍ତର କରିବାକୁ ପଡ଼ିଥାଏ। ସେଟା କ'ଣ ହୁଏ ନା, ଚାଳିଶରୁ ପଚାଶ ଦିନ ମଧ୍ୟରେ ଖତଟା ବ୍ୟବହାର ଉପଯୋଗୀ ହୋଇଥାଏ। ଭାଇ, ଆଉ ଗୋଟେ ବଢ଼ିଆ ଖତ, ସେଇଟା ହେଉଛି ଜିଆ ଖତ। ଭାଇ, ଜିଆ ଖତଟା କେମିତି ତିଆରି ହୁଏ ଟିକେ କହିଦେବେ କି? ହଁ ରେ ଭାଇ, ଏଥିପାଇଁ ଆମକୁ ଇଟାରେ ଗୋଟେ କୁଣ୍ଡ ତିଆରିବାକୁ ପଡ଼ିବ। ଆମକୁ ଲମ୍ବ ହେଉଛି 10 ଫୁଟ ଆଉ ଓସାର ହେଉଛି 4 ଫୁଟ ଆଉ ଉଚ୍ଚତା କେତେ 2 ଫୁଟ ରଖିବାକୁ ପଡ଼ିବ। ହଁ ରେ ଭାଇ, ସେହି କୁଣ୍ଡରେ ଆମେ ପ୍ରଥମେ କ'ଣ କରିବା ନା, ବାଲି ଦେବା, ତା ଉପରେ ଆମେ ଶୁଖିଲା ପତ୍ର ଦେବା ବା ପରିବା ଚୋପା ଦେବା, ଆଉ ଉପର ସ୍ତରରେ ଆମେ ଗୋବର ଦେଇକି ଆମେ ସେଠି ଜିଆ ଛାଡ଼ିବା। ଗୋଟେ କୁଣ୍ଡରେ ଯଦି 1000 ଜିଆ ଛାଡ଼ିବା, ସେଥିରେ ଆମେ 2 ମାସ ମଧ୍ୟରେ ଆମେ 750 ରୁ 1000 କିଲୋ ଜିଆ ଖତ ଆମେ ପାଇବା। ହଁ, ଏହି ଖତ ଜିଆ ଖତଟା ଆମର ସାଧାରଣ ଖତ ଠାରୁ ଆମର ବହୁତ ଭଲ, ମାନେ ସାଧାରଣ ମାନେ ଅନ୍ୟ ଜିଆ ଖତ ଠାରୁ ବହୁତ ଉନ୍ନତ ଖତ। ହଁ ରେ, ହଁ ରେ ଭାଇ, ଆଉ ଗୋଟେ ବଢ଼ିଆ କଥା ଭୁଲିଯାଉଛି, କଥା ପଡ଼ିଛି ବୋଲି ମୁଁ କହୁଛି ତ, ଆଉ ଆଜଲା ବୋଲି ଗୋଟେ ବଢ଼ିଆ ଜିନିଷ ଅଛି। ଆଜଲା, ସେଟା କ'ଣ ଭାଇ? ହଁ ରେ ଭାଇ, ସେ ଆଜଲାଟା ବି ଗୋଟେ ଗଛ ପାଇଁ ଭଲ ଜୈବିକ ଖାଦ୍ୟ। ଭାଇ, ଏଇ ଆଜଲାଟା କେମିତି ତିଆରି ହେବ? ଏଥିପାଇଁ 8 ଫୁଟ ଲମ୍ବ ଓ 4 ଫୁଟ ଓସାର, 6 ରୁ 8 ଇଞ୍ଚ ଗଭୀର ଏହି ପିଟ୍ ପ୍ରସ୍ତୁତ କରିବା। ଏହି ପିଟ୍ରେ ଉର୍ବର ଖତ ମାଟି, ଗୋବର ଏବଂ ପାଣି ମିଶ୍ରଣକୁ ସବୁଆଡ଼େ ଛିଞ୍ଚନ କରିବା। ଏହାପରେ ପାଣି ଢାଳି ଭରିବା, ଯେପରିକି ଆମର 10 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ରହି ଭରିବ। ତାପରେ 50 ଗ୍ରାମ ଆଜଲା କଲଚର ପାଣି ଉପରେ ଛାଡ଼ିଦେବା। ସେଥିରେ 50 ଗ୍ରାମ ସୁପର ଫସ୍ଫେଟ୍ ଓ 20 ଗ୍ରାମ ଚୂନ ପକାଇ ପଲିଥିନ୍ ଦ୍ୱାରା କୁଣ୍ଡଟିକୁ ଘୋଡ଼େଇ ରଖିବା। 15 ଦିନ ପରେ ସେହି କୁଣ୍ଡରୁ 40 ରୁ 50 କିଲୋ ଆମର ଆଜଲା ପ୍ରସ୍ତୁତ ହୋଇଥାଏ। ଏହି ଆଜଲା ଆମ ଚାଷ ଜମିରେ ମଧ୍ୟ ଦେଇପାରିବା ଏବଂ ଗୋରୁ ଗାଈକୁ ମଧ୍ୟ ଆମେ ଦେଇପାରିବା। 8 ଫୁଟ ଲମ୍ବା, 4 ଫୁଟ ଓସାର ଓ 6 ଇଞ୍ଚ ଗଭୀର କୁଣ୍ଡରେ କେତେ ଆଜଲା କଲଚର ବ୍ୟବହାର କରିବା ଉଚିତ? ଉତ୍ତର, 50 ଗ୍ରାମ ଆଜଲା କଲଚର ବ୍ୟବହାର କରିବା ଉଚିତ। ଯାହା ହଉ ଗୋପି ଭାଇ, ଆମକୁ ବହୁତ କଥା କହିଲେ, ବହୁତ କଥା ଆମେ ଶିଖିଲୁ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।